ହାଟଡିହି କଡିଙ୍ଗା ପଞ୍ଚାୟତର ପିଡ଼ିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା। ଦୀର୍ଘ ପାଞ୍ଚ ମାସର ଚାଉଳ ନଦେଇ ସବୁ ଠିକ୍ ଅଛି ବୋଲି କହି ଫେରାଇ ଦେଉଥିଲେ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ, କିନ୍ତୁ ମାସ ପରେ ମାସ ପାଞ୍ଚ ମାସ ହେବା ପରେ ଲୋକେ ତାତିଲେ, ଯେଉଁଥିପାଇଁ କି ହାଟଡିହି ବ୍ଲକ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ହିତାଧିକାରୀଙ୍କ ପ୍ରଶ୍ନ ବାଣରେ ଯୁଗଣ ଅଧିକାରୀ ଦିଲୀପ ସାହୁ ଘାଇଲା। ହେଲେ ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ କଣିଆ ଗ୍ରାମ ପଞ୍ଚାୟତରେ। ଏଠାରେ ପିଡ଼ିଏସ୍ ସାମଗ୍ରୀ ବଣ୍ଟନରେ ହୋଇଛି ମହାଘୋଟାଲା। ପାଞ୍ଚ ମାସର ପିଡ଼ିଏସ୍ ସାମଗ୍ରୀ ହରଲୁଟ୍ କରି ଭୁଆଁ ବୁଲାଉଛନ୍ତି ଏସ୍ଏସ୍ଜି ଗ୍ରୁପ୍, ସେପଟେ ଲୋକେ ଚାହିଁ ଚାହିଁ ହତାଶ। କଡ଼ିଙ୍ଗା ପଞ୍ଚାୟତର ପାଞ୍ଚଟି ୱାର୍ଡ଼ରେ ପାଞ୍ଚ ମାସର ପିଡ଼ିଏସ୍ ସାମଗ୍ରୀ ପାଇନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟକୁ ଘେରିଥିଲେ ତାମ୍ପଳା ଗାଁର ଶତାଧିକ ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ଯୋଗାଣ ଅଧିକାରୀଙ୍କୁ ଭେଟିବା ପରେ ହିତାଧିକାରୀ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହେବାରୁ ରଣକ୍ଷେତ୍ର ପାଲଟିଥିଲା ବ୍ଲକ କାର୍ଯ୍ୟାଳୟ। ଏହି ପଞ୍ଚାୟତରେ ପିଡ଼ିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପ୍ ଚତୁରତାର ସହିତ ପାଞ୍ଚ ମାସର ପିଡ଼ିଏସ୍ ସାମଗ୍ରୀ ହରଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଯୋଗାଣ ଅଧିକାରୀ ଖୁବ୍ ଶୀଘ୍ର ସେମାନଙ୍କୁ ପିଡ଼ିଏସ୍ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗ୍ରାମକୁ ଫେରିଯାଇଥିଲେ। ବିର ରିପୋର୍ଟ କେଡ଼ିନୁ ଜୁଡ଼ିଆ। ମୋର ଆଜ୍ଞା ସୁଭାଷ ଜେନା ମୋ ନାଁ, ମୋର ତାମ୍ପାୟା କଇଙ୍ଗା ପଞ୍ଚାୟତ। ଆଜ୍ଞା ମୁଁ ଅଭାବ ଲୋକ, ଜମିବାଡ଼ି ଚାଷ କରିନି, ମୁଁ ଆଜ୍ଞା ଅଭାବ ଲୋକ, ମୁଁ ଆଜି ଚାର୍ଜ ହେଲା ଉପାସ, ମୁଁ ଆଜ୍ଞା ଖାଇନି। ଆଜ୍ଞା ପାଞ୍ଚ ମାସ ହେଲା ଚାଳ ଦଉନି, ଯୋଉଦିନ ଗଲା କିନି ଆଜି ନାହିଁ କାଲି ନବ, କାଲି ନାହିଁ ପରେ ନବ, ଏଇଟା କରିକି ଆମ ଆମ ପ୍ରାଣ ଗଲାନି। ଆଜ୍ଞା ହଜାର କାଟି ଫେରିକି ଆସିଲା ପରେ ସିଏ ଆମକୁ ଧମକୁଛନ୍ତି, ପୁରାତନ ସରପଞ୍ଚ ଯିଏ ସିଏ ଆଜ୍ଞା ଆମକୁ ମାରିନି ଧମକୁ। କାଲି ଏମ୍ଆଇ ଯାଇଥିଲେ, ସେ ତାଙ୍କ ଲୋକ ସେଟିଂ କରିଛନ୍ତି, ଏମ୍ଆଇ କି ଏମ୍ଆଇ କି ଗାଡ଼ିରେ ନେଇକି ବାଟ କଥାଟା କରିକି ଏମ୍ଆଇ ତାକୁ ପଠାଉଛନ୍ତି ଘରକୁ, ଆଉ ପଞ୍ଚାୟତକୁ ଯାଉଛନ୍ତି, ଜାଣିଲା। ଏଇଆ ହଉଛି ଆଜ୍ଞା, ସେଇଥିପାଇଁ ଆମେ ଚାର୍ଜ ହେଲା ମୁଁ ଉପାସ, ମୁଁ ଆଜ୍ଞା ସେଇଥିପାଇଁ ଆସିବା ବ୍ଲକ ଧରିକି ଆମେ ଆସୁଛୁ, ବ୍ଲକ ବସିମୁ। ଆଉ ଘରେ କୃଷ୍ଣ ରାହୁଳ, ମୋ ବାପା ନାଁ ଶଙ୍ଖାଳି ରାହୁଳ। ଆମେ ଆଜ୍ଞା ପାଞ୍ଚ ମାସର ଫ୍ରି ଚାଉଳ, ଦୁଇ ମାସର ଟଙ୍କାକିଆ ଚାଉଳ, ତିନି ମାସର ପାଇମୁ, ଆମକୁ ସେ ଦେଉନି। କାଲି ଏମ୍ଆଇ ଯାଇଥିଲେ, ତିନି ଚାରି ଘର ଚେକ୍ କରିଦେଇକି ପଳେଇ ଆସିଲେ। ଆମେ ଆସୁ ଆଜି ଭିଡ଼ିଓକୁ ଦେଖା କରିକି ସେଇ ବାବଦରେ ଭଲ ମନ୍ଦ କହିନି, ଆମ ହକ ଆମେ ପାଇନି, ଆମ ଚାଉଳ ଆମେ ପାଇ ପଦ୍ମାତି। ଆମେ ତ ଏଇ ପାଞ୍ଚ ମାସ ହେଲା ଚାଉଳ ପାଉନୁ, ଆମେ ଆମ ଗାଁ ଆମେ ସାତ ନମ୍ବର ୱାର୍ଡ କେହି ପାଉନୁ, ଇଏ ପାଉଛି ସେ ସେତେବେଳେ କିଛି ରିପୋର୍ଟ ନଉନାହାନ୍ତି, ଆମେ ହଇରାଣ ପଡ଼ିଛୁ ଆଉ କଣ। ଆମେ ପଞ୍ଚାୟତ ଅଞ୍ଚଳ ସରପଞ୍ଚ ଇଏର ଆମେ ଚାଉଳଟା ଯେମିତି ଦିଆ କରେଇବେ, ଆଉ ଆମେ ସେଥିପାଇଁ ବସିଛୁ ଆଉ ଆମେ ଦାବି ଦେନେ ଆମେ ଯିବୁ ଆଉ।